ଧର୍ମଶାଳାରେ ରୋମାଞ୍ଚକର ମୁକାବିଲାରେ ହାରିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି 388 ରନରେ ବଡ଼ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ଜବାବରେ ଦମଦାର ଫାଇଟ୍ କରି 383 ରନରେ ଅଟକିଲା ନ୍ୟୁଜିଲାଣ୍ଡ। ଫଳରେ 5 ରନରେ ଏହି ମୁକାବିଲା ଜିତି ନେଇଛି ଅଷ୍ଟ୍ରେଲିଆ। ବିଶ୍ୱକପ୍ 2023ର ସବୁଠାରୁ ରୋମାଞ୍ଚକର ମୁକାବିଲା ଦେଖିଲେ ଦର୍ଶକ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଧର୍ମଶାଳା ଷ୍ଟାଡିୟମରେ ରୋମାଞ୍ଚକର ମୁକାବିଲାରେ 5 ରନରେ ଜିତିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି 49 ଓଭର 2 ଓଭରରେ 388 ରନର ସମସ୍ତ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଜବାବରେ ସଚିନ ରବୀନ୍ଦ୍ରଙ୍କ ଶତକୀୟ ପାଳି ବଳରେ ବିଜୟ ଅଭିମୁଖେ ବାହାରିଥିଲା ନ୍ୟୁଜିଲାଣ୍ଡ। ସେ ଆଉଟ୍ ହେବା ପରେ ଜେମ୍ସ ନିଶାମ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇ ସାରିଥିଲେ। ହେଲେ ଶେଷ ଓଭରରେ ସେ ଏକ ବଡ଼ ବଲର ରନ୍ ନେବାକୁ ଯାଇ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଏହି ରୋମାଞ୍ଚକର କେବଳ 5 ରନରେ ଜିତି ଜୟଯାତ୍ରା ଜାରି ରଖିଛନ୍ତି ଅଷ୍ଟ୍ରେଲିଆ। ଆଜିର ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆକୁ ପ୍ରଥମେ ବ୍ୟାଟିଂ ଆହ୍ୱାନ ଦେଇଥିଲେ ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥମ୍। ହେଲେ କ୍ୟୁକି ବୋଲର ଆରମ୍ଭରୁ ଏତେ ଘାତକ ସାବ୍ୟସ୍ତ ହୋଇପାରିନଥିଲେ। ପ୍ରଥମ ୱିକେଟ୍ ପାଇଁ କଙ୍ଗାରୁ ଓପନର ଡେଭିଡ୍ ୱାର୍ଣ୍ଣର ଓ ଟ୍ରାଭିସ୍ ହେଡ୍ ଦଳୀୟ ଖାତାରେ 175 ରନ୍ ଯୋଡ଼ିଥିଲେ। ବ୍ୟାକ୍ ଟୁ ବ୍ୟାକ୍ ଶତକ ପରେ ୱାର୍ଣ୍ଣର ଆଜି 88 ରନ୍ କରି ଆଉଟ୍ ହୋଇଯାଇଥିଲେ। ଦଳୀୟ ସ୍କୋର 200 ହେବା ପରେ 67 ବଲ୍ରୁ 109 ରନ୍ର ବିସ୍ଫୋରକ ପାଳି ଖେଳି ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଥିଲେ। 36 ରନ୍ କରିଥିବା ବେଳେ ମିଚେଲ ମାର୍ଶ ସାଣ୍ଟନର ଶିକାର ପାଲଟିଥିଲେ। ସ୍ମିଥ୍ ଓ ଲାବୁସେନ 18 ରନ୍ ଲେଖାଏଁ କରି ଆଉଟ୍ ହୋଇଥିବା ବେଳେ ମ୍ୟାକ୍ସୱେଲ୍ 24 ବଲ୍ରୁ 41 ରନ୍ର ଧୁଆଁଧାର ପାଳି ଖେଳିଥିଲେ। ଜସ୍ ଇଂଲିଶ 38 ଓ ପ୍ୟାଟ୍ କମିନ୍ସ 37 ରନ୍ ଲେଖାଏଁ ସ୍କୋର କରି ଦଳୀୟ ସ୍କୋରକୁ 388 ରନ୍ରେ ପହଞ୍ଚାଇଥିଲେ। ନ୍ୟୁଜିଲାଣ୍ଡ ବୋଲିଂ ଆଟାକ୍ରେ ସେ ଆକର୍ଷଣୀୟ ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ଟ୍ରେଣ୍ଟ ବୋଲ୍ଟ 38ଟି ୱିକେଟ୍ ନେଇଥିଲେ ମଧ୍ୟ 10 ଓଭରରେ 77 ରନ୍ ଖର୍ଚ୍ଚ କରିଥିଲେ। ଗ୍ଲେନ୍ ଫିଲିପ୍ସ ଆକର୍ଷଣୀୟ ବୋଲିଂ କରି 10 ଓଭରରେ 37 ରନ୍ ବ୍ୟୟ କରି 3ଟି ୱିକେଟ୍ ନେଇଥିଲେ। ମିଚେଲ ସାଣ୍ଟନର 10 ଓଭରରୁ 80 ରନ୍ ଖର୍ଚ୍ଚ କରି 2ଟି ୱିକେଟ୍ ନେଇଥିବା ବେଳେ ମ୍ୟାଟ୍ ହେନରୀ ଓ ଜେମ୍ସ ନିଶମ ଗୋଟିଏ ଲେଖାଏଁ ସଫଳତା ହାସଲ କରିଥିଲେ। 298 ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡ ପାଇଁ ଉଭୟ ଓପନର ଭଲ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 61 ହୋଇଥିବା ବେଳେ 28 ରନ୍ କରି ଡେଭନ୍ କନବେ ଆଉଟ୍ ହୋଇଥିଲେ। ୱିଲି ୟଙ୍ଗ 32 ରନ୍ କରି ପ୍ୟାଭିଲିୟନ୍ ଫେରିବା ପରେ ସଚିନ ରବୀନ୍ଦ୍ର ଓ ଡାରେଲ୍ ମିଚେଲଙ୍କ ମଧ୍ୟରେ ଏକ ଦୃଢ଼ ଭାଗୀଦାରୀ ଦେଖିବାକୁ ମିଳିଥିଲା। ରବୀନ୍ଦ୍ର 98 ବଲ୍ରୁ ବିସ୍ଫୋରକ ବ୍ୟାଟିଂ କରି 116 ରନ୍ର ପାଳି ଖେଳିଥିଲେ। ଡାରେଲ୍ ମିଚେଲ ମଧ୍ୟ 54 ରନ୍ର ଉପଯୋଗୀ ଅର୍ଦ୍ଧଶତକ ପାଳି ଖେଳି ଆଉଟ୍ ହୋଇଥିଲେ। ଜେମି ନିଶାମ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ ମଧ୍ୟ ଶେଷ ଓଭରରେ ଆଉଟ୍ ହୋଇଥିଲେ। ଟମ୍ ଲାଥମ୍ 21ଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟରେ 20 ରନ୍ ମଧ୍ୟ କରିବାରେ ସକ୍ଷମ ହୋଇନଥିଲେ। ଫଳରେ ଦଳ ନିର୍ଦ୍ଧାରିତ 50 ଓଭରରେ 383 ରନ୍ରେ ଅଟକି ଯାଇଥିଲା। କେବଳ 5 ରନ୍ ପଛରେ ରହି ଏହି ମ୍ୟାଚ୍ ହାରିଥିଲା ୱିକି ଦଳ। କଙ୍ଗାରୁ ଦଳର ବୋଲରମାନେ ମଧ୍ୟ ସେତେ ପ୍ରଭାବୀ ବ୍ୟସ୍ତ ହୋଇପାରିନଥିଲେ। ଆଡାମ ଜାମ୍ପାଓ 10 ଓଭରରେ 3 ୱିକେଟ୍ ହାସଲ କରିଥିଲେ ମଧ୍ୟ ସେ 74 ରନ୍ ବ୍ୟୟ କରିଥିଲେ। ଜସ୍ ହାଜଲଉଡ୍ ଓ ପ୍ୟାଟ୍ କମିନ୍ସ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ ମଧ୍ୟ ଉଭୟ ଯାତ୍ରାକ୍ରମେ 70 ଓ 66 ରନ୍ ଖର୍ଚ୍ଚ କରିଥିଲେ। 10 ଓଭରରୁ 62 ରନ୍ ଦେଇଥିବା ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଗୋଟିଏ ସଫଳତା ମିଳିଥିଲା।